ଏଇ ଯୋଉ ଜଳଖିଆ ଆପଣ ଦେଖୁଛନ୍ତି ଏଇ କୁଡ଼ମୁଡ଼ିଆ ଜଳଖିଆକୁ ମୁଁ ଘରେ ମାତ୍ର 5 ମିନିଟ୍ ଭିତରେ ହିଁ ମୁଢ଼ିରୁ ତିଆରି କରିଛି। ଆପଣମାନେ ବି କେବଳ 5 ମିନିଟ୍ ସମୟ ଦେଇକି ଏମିତିକା କୁଡ଼ମୁଡ଼ିଆ ଚଟପଟା ଜଳଖିଆ ଘରେ ବନେଇକି ରେଡି କରିପାରିବେ। ତାହା ବି ପୁଣି ଘରେ ଥିବା ମୁଢ଼ି, ଯେଉଁ ମୁଢ଼ିକୁ କି ଆମେ ସବୁବେଳେ ଚାହା ସହିତ ଖାଇଥାଉ, କିନ୍ତୁ ସେଇ ମୁଢ଼ିରୁ ଏତେ ସୁନ୍ଦର ଜଳଖିଆ ବନିପାରିବ କେବେ କେହି ଭାବିନଥିଲେ। ତାହେଲେ ଚାଲନ୍ତୁ ଆଜି ଆମେମାନେ ମୁଢ଼ିରୁ ବନେଇବା ତିଆରି କରିଛି। ଆପଣମାନେ ବି କେବଳ 5 ମିନିଟ୍ ସମୟ ଦେଇକି ଏମିତିକା କୁଡ଼ମୁଡ଼ିଆ ଚଟପଟା ଜଳଖିଆ ଘରେ ବନେଇକି ରେଡି କରିପାରିବେ। ତାହା ବି ପୁଣି ଘରେ ଥିବା ମୁଢ଼ି, ଯେଉଁ ମୁଢ଼ିକୁ କି ଡଷ୍ଟ ଦେଖାଯାଉଛି। ଏବେ କଣ କରିବା ନା ସବୁଗୁଡ଼ାକ ବାହାର କରିନେବା ଆଉ ମୁଢ଼ି କରି ନେବା।